ଜୟ ଜଗନ୍ନାଥ ପିଲାମାନେ। ଆଜି ଆସ ଆମେ ଜାଣିବା ଷଷ୍ଠ ସାହିତ୍ୟ ସୁଦ୍ଧା ପୁସ୍ତକର ପଞ୍ଚମ ପାଠର ନୀତିବଚନ। ଏହି ନୀତିବଚନର ପ୍ରଥମେ ମୁଁ ରଖିବି ତାର କବି ପରିଚୟ। କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ସେ 1906ରେ ଜନ୍ମ, 1994ରେ ତାଙ୍କର ମୃତ୍ୟୁ। ରାମକୃଷ୍ଣ ନନ୍ଦଙ୍କ ଜନ୍ମ କଟକ ଜିଲ୍ଲା ଗୋବିନ୍ଦପୁର ଅନ୍ତର୍ଗତ ବାଇରୋଇ ଗ୍ରାମରେ ହୋଇଥିଲା। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ପାଠ୍ୟପୁସ୍ତକ ରଚୟିତା। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି ତାଙ୍କ ଦ୍ୱାରା ରଚିତ। ଏହା ବ୍ୟତୀତ ପ୍ରତିଧ୍ୱନି, ସଂଗ୍ରାମ ଓ ସାଧନା, ବିଜ୍ଞାନ କୁହୁକ, ଜୀବନ ତରଙ୍ଗ, ସୁନା ପାହାଚ, ଝୁମୁକା ଆଦି ପୁସ୍ତକ ରଚନା କରିଥିଲେ। ଝୁମୁକା କବିତା ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏ ନୀତିବଚନ କବିତାଟି ଝୁମୁକା କବିତା ସଂକଳନରୁ ଆନିତ। ପିଲାମାନେ, ଆଜି ଆମେ ଜାଣିଲେ ଏହି କବି ପରିଚୟ। ରାମକୃଷ୍ଣ ନନ୍ଦ ଅତି ସୁନ୍ଦର ଭାବରେ ଏ ନୀତିବାଣୀ ଗୁଡ଼ିକୁ ପ୍ରଦାନ କରିଯାଇଛନ୍ତି, ଯାହା ପାଠକ ପାଠିକାମାନଙ୍କ ପାଇଁ ନିଶ୍ଚୟ ଭାବରେ ଉପଯୋଗୀ ଓ କାମ୍ୟ। ପିଲାମାନେ, ଏହାକୁ ଆମେ ମନେ ରଖିବା। ନେକ୍ସଟ ଭିଡ଼ିଓରେ ମୁଁ ରଖିବି ଏହି ନୀତିବଚନର ଭାବାର୍ଥ ଗୁଡ଼ିକୁ। ଜୟ ଜଗନ୍ନାଥ, ଧନ୍ୟବାଦ।